ଚାଲନ୍ତୁ ପ୍ରସ୍ତୁତ କରିବା ଚୂଡ଼ା ଉପମା। ଏଠାରେ ମୁଁ କାଟି ରଖିଛି ବିଟ୍, କ୍ୟାପ୍ସିକମ୍, ପିଆଜ, ଭେସୁଙ୍ଗା ପତ୍ର ଆଉ ଗ୍ରୀନ୍ ମଟର, ଗାଜର, ଫୁଲକୋବି ଆଉ କିଛି ନେଇଛି ଚୂଡ଼ା। ଯେହେତୁ ଆମ ଘରେ ମୋଟା ଚୂଡ଼ା ନଥିଲା, ସେଥିପାଇଁ ମୁଁ ପତଳା ଚୂଡ଼ା ନେଇଛି। ଏଠାରେ ମୁଁ ପ୍ୟାନ୍ ଗରମ କରି ତେଲ ପକାଇବି। ତେଲ ପକାଇ ସାରିଲା ପରେ ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ମୁଁ କିଛି ଜିରା ପକାଇଲି, ସେଥିରେ କିଛି କଟା କଞ୍ଚା ଲଙ୍କା ପକାଇଲି, କାରଣ କଞ୍ଚା ଲଙ୍କାର ବାସ୍ନା ବହୁତ ବଢ଼ିଆ ଥାଏ। ସେଥିପାଇଁ କଞ୍ଚା ଲଙ୍କା ଟିକେ ମୁଁ ପକାଇଲି। ଆଉ ଏଥିରେ କିଛି ମୁଁ ଛେଚା ହେଇଥିବା ଅଦା ପକାଇ ନେଲି ଆଉ ଭେସୁଙ୍ଗା ପତ୍ର ପକାଇ ଭଲସେ ଘାଣ୍ଟିଲି। ଆଉ କଟା ହେଇ ରଖିଥିବା ପିଆଜକୁ ପକାଇକି ଭଲସେ ଏପଟ ସେପଟ କଲି, ଯେମିତି ତା'ର କଲର୍ ନ ଆସିଛି। ଭଲସେ ପିଆଜ ଦେଖନ୍ତୁ ଭାଜି ହେଇଗଲାଣି। ତାପରେ ରଖିଥିବା କଟା ହେଇଥିବା ଗାଜରକୁ ମୁଁ ପକାଇ ନେଲି। ଗାଜର ପକାଇକି ପୁଣି ଏପଟ ସେପଟ କରି ତାକୁ ଘୋଡ଼େଇ ନେଲି, ସିଝିବା ପାଇଁ ଛାଡ଼ିଦେଲି। ପୁଣି ଦେଖନ୍ତୁ ଗାଜର ଦବି ଆସିଲାଣି ଆଉ ହାଲକା ହାଲକା ସିଝି ବି ଆସିଲାଣି। ତାପରେ ମୁଁ ରଖିଥିବା କଟା ହେଇଥିବା ବିଟ୍କୁ ପକାଇ ନେଲି। ତାକୁ ପୁଣି ଏପଟ ସେପଟ କରି କିଛି ସମୟ ସିଝିବା ପାଇଁ। ଦେଖନ୍ତୁ ବର୍ତ୍ତମାନ ସିଝିଯାଇଛି। ତାପରେ ମୁଁ କଟା ହେଇଥିବା ଫୁଲକୋବି ପକାଇ ନେଲି। ତାକୁ ପୁଣି ଫୁଲକୋବି ପକାଇକି ଭଲସେ ଏପଟ ସେପଟ କରିନେଲି। ଦେଖନ୍ତୁ ବର୍ତ୍ତମାନ ଫୁଲକୋବି ବଢ଼ିଆ ସେ ସିଝିଯାଇଛି। ତାପରେ ମୁଁ ଗ୍ରୀନ୍ ମଟର ପକାଇ ନେଲି। ଗ୍ରୀନ୍ ମଟର ପକାଇ ସାରିଲା ପରେ ଟିକେ ଘାଣ୍ଟିକି ପୁଣି ରଖିଥିବା କଟା କ୍ୟାପ୍ସିକମ୍ ପକାଇ ନେଲି। ମୁଖ୍ୟତଃ ଗ୍ରୀନ୍ ମଟର କ୍ୟାପ୍ସିକମ୍ ଲାଷ୍ଟକୁ ପକାଇଲେ ବଢ଼ିଆ କଲର୍ ଆସେ, ସେଥିପାଇଁ ମୁଁ ଲାଷ୍ଟକୁ ରଖିଥିଲି। ପୁଣି ଥରେ ତାକୁ ଏପଟ ସେପଟ କରିନେଲି। ଆଉ ଦେଖନ୍ତୁ ଏଠି ବଢ଼ିଆ କଲର୍ ଆସିଲାଣି, ଆଉ ସବୁ ସିଝିଗଲାଣି, ପରିବା ସବୁତକ ସିଝିଗଲାଣି। ସକାଳୁ ବହୁତ ବଢ଼ିଆ ହେଲ୍ଦି ଖାଇବା ରେଡ଼ି ହେଇଗଲା। ବର୍ତ୍ତମାନ ପରିବା ସିଝିଗଲା। ବର୍ତ୍ତମାନ ମୁଁ ରଖିଥିବା ଚୂଡ଼ାକୁ, ମୁଁ ପତଳା ଚୂଡ଼ାକୁ ବହୁତ ଫଟାଫଟ ଧୋଇକି ଫଟାଫଟ ଥୋଇଦେଲି, କାହିଁକିନା ନହେଲେ ବହୁତ ଜୋରରେ ବତୁରି ଯିବ। ତାକୁ ମୁଁ ସେ ସିଝିଯାଇଥିବା ପରିବାରେ ପକାଇନେଲି। ଦେଖନ୍ତୁ ପକାଇନେଲି ଆଉ ତାକୁ ଭଲ ଭାବେ ଘାଣ୍ଟିଲି। ଏଠାରେ ମୋଟା ଚୂଡ଼ା ୟୁଜ୍ କରିବା କଥା, କିନ୍ତୁ ଆମ ଘରେ ନଥିଲା, ସେଥିପାଇଁକା ସକାଳୁ ଯେହେତୁ ହେଲ୍ଦି ଖାଇବା ଏଇଟା, ସେଥିପାଇଁ ମୁଁ ଚୂଡ଼ାକୁ ପରିବା ସହିତ ପକାଇ ଭାଜିନେଲି। ଚୂଡ଼ା ସନ୍ତୁଳା କରିନେଲି ଆଉ ରେଡ଼ି ହେଇଗଲା। ଇଏ ବି ବହୁତ ବଢ଼ିଆ ଟେଷ୍ଟି, ଆପଣମାନେ ବି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲା। ବହୁତ ହେଲ୍ଦି ଖାଇବା, ସକାଳେ ଖାଇବା ପାଇଁ ବହୁତ ରେଡ଼ି ହେଇଗଲା ଚୂଡ଼ା ସନ୍ତୁଳା। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ।